ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଏ ସମୟ ଭିତରେ ରାଜ୍ୟ ସରକାର ଆମର 22 ଜଣ ଅଫିସରଙ୍କୁ କାର୍ଯ୍ୟରୁ ଅନ୍ତର କରିସାରିଛନ୍ତି ଏ ବାବଦରେ, ଏବଂ 44 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରିସାରିଛନ୍ତି। ଆମେ ସବୁ ସମୟରେ ସ୍ୱଚ୍ଛତାର ସହିତ କାମ କରୁଛୁ, ଏବଂ ଆମ ସରକାର ସ୍ୱଚ୍ଛତା ଉପରେ ନିର୍ଭର କରନ୍ତି ଏବଂ 5G ଆଧାରରେ କାର୍ଯ୍ୟକ୍ରମ ଜାରି ରହିଛି। ସ୍ୱଚ୍ଛତାର ସହିତ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେବେ ଦୁର୍ନୀତି, ଏବେ ସ୍ୱଚ୍ଛତା, ମିଛ କହିବାରେ ମାହିର ବିଜେଡି ସରକାରଙ୍କ ମନ୍ତ୍ରୀ। ଆବାସ ଦୁର୍ନୀତିକୁ ବାଏଁ ବାଏଁ ଉଡ଼ାଇ ଦେଲେ ଅମାତ, ଚର୍ଚ୍ଚା ଦୁର୍ନୀତିକୁ ଘଣ୍ଟଘୋଡ଼ା ଅଭିଯାନ ସରକାରଙ୍କ ସ୍ୱଚ୍ଛତା ମନ୍ତ୍ର। ଦୁଧ କା ଦୁଧ ପାନି କା ପାନି କିଆ ଜାଏଗା ଓଡ଼ିଶା କେ ଲୋକଙ୍କୁ ଜୋ ପାତ୍ର ହେଁ ଜୋ ପାତ୍ର ହେଁ ଉନକୋ ଘର ମିଲେଗା ଔର ଜିସନେ ଭ୍ରଷ୍ଟାଚାର କିଆ ହେ उसको जेल भेजा जाएगा, ये व्यवस्था की जाएगी। ये भी मैं आपको बताना चाहता हूं, चाहे आवास योजना हो चाहे मनरेगा हो, जहां भी भ्रष्टाचार की भेंट हुई है उस पर जांच करने की जरूरत है, और जांच में जो दोषी पाया जाएगा वो सजा के भागीदार हो। नोटा को कड़ा कथा और गिरिराज को गर्जन परे राज्य सरकार को 104 डिग्री फीवर गोड़ाऊ आवास दुर्नीति भूत बाउली चाउली हेलेनि राज्य पंचायत राज मंत्री प्रदीप अमात। 11 मास परे निज कथा निजे बाएं बाएं उड़ाई देले प्रदीप अमात। गत अगस्ट मासरे केंद्र मंत्री धर्मेंद्र प्रधान को प्रचेष्टा रे राज्य सरकार एवं केंद्र सरकार को मध्यरे होइथिबा बैठक बेले राज्य पंचायत राज मंत्री आवास दुर्नीति प्रसंग को स्वीकार करथिले। गया प्रसाद कमिटी रो तदंत रिपोर्ट को मानिबा सह कार्यानुष्ठान रो कथा कहिथिले, प्रतिश्रुति देई आसीथिले एणी कि कोनोसी अयोग्य लोके खर पाइबेनि। ପୁଣି ଥରେ ଶୁଣନ୍ତୁ ସେବେ କ'ଣ କହିଥିଲେ ମନ୍ତ୍ରୀ ପ୍ରଦୀପ ମାତ ଆଉ ଏବେ କ'ଣ କହୁଛନ୍ତି। ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଏ ସମୟ ଭିତରେ ରାଜ୍ୟ ସରକାର ଆମର 22 ଜଣ ଅଫିସରଙ୍କୁ କାର୍ଯ୍ୟରୁ ଅନ୍ତର କରିସାରିଛନ୍ତି ଏ ବାବଦରେ, ଏବଂ 44 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରିସାରିଛନ୍ତି। ଆମେ ସବୁ ସମୟରେ ସ୍ୱଚ୍ଛତାର ସହିତ କାମ କରୁଛୁ, ଏବଂ ଆମ ସରକାର ସ୍ୱଚ୍ଛତା ଉପରେ ନିର୍ଭର କରନ୍ତି ଏବଂ 5G ଆଧାରରେ କାର୍ଯ୍ୟକ୍ରମ ଜାରି ରହିଛି। ସ୍ୱଚ୍ଛତାର ସହିତ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ରାଜ୍ୟକୁ 9.5 ଲକ୍ଷ ପକ୍କା ଘର ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର, ମାତ୍ର ତାହା ଆଜି ପର୍ଯ୍ୟନ୍ତ ବଣ୍ଟା ହୋଇପାରିଲା ନାହିଁ। ରାଜ୍ୟ ସରକାରଙ୍କ ଯୋଗ୍ୟ ଅଯୋଗ୍ୟର ଗୋଲକଥନ୍ଦାରେ ଫସିଛନ୍ତି ଗାଁର ଗରିବ ଲୋକେ। ଏପରି ସ୍ଥଳେ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି ମନ୍ତ୍ରୀ ନିଜ ଛାତିରେ ହାତ ରଖି କୁହନ୍ତୁ କେତେ ସତ କହୁଛନ୍ତି। ଆଉ ଯେଉଁ ଆସିଥିବା ପକ୍କା ଘର ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ପାଏ ତେବେ ସରକାରଙ୍କ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତାରେ ଚଳାଇ ଦେବୁ ନାହିଁ। ସେହିପରି ରାଜ୍ୟରେ ଆବାସ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା କଂଗ୍ରେସ ବି କହିଛି। ମାନ୍ୟବର ମନ୍ତ୍ରୀ ପ୍ରଦୀପ ମାତ ହୁଏତ ଭୁଲି ଯାଇଛନ୍ତି, ସେ ରିପୋର୍ଟକୁ ଆଉ ଥରେ ସେ କାଢ଼ିକି ତାଙ୍କ ବିଭାଗରୁ ସେ କଥାକୁ ଦେଖନ୍ତୁ, କିମ୍ବା ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ସେ ରିପୋର୍ଟକୁ ଥରେ କାଢ଼ିକି ଦେଖନ୍ତୁ ଦୁର୍ନୀତି କେତେ ହେଇଛି କ'ଣ ହେଇଛି। ବାରମ୍ବାର ଲିଷ୍ଟ ତିଆରି ହେଉଛି, ବାରମ୍ବାର ଲିଷ୍ଟ ବଦଳୁଛନ୍ତି, କାହିଁକି ଘର ଦେଉନାହାନ୍ତି ସରକାର? ଦୁର୍ନୀତି ହେଇଛି ହେଇନି କ'ଣ? ଅନେକ ଜାଗାରେ ଦଳୀୟ ଲୋକ ବହୁତ ଜାଗାରେ ଦେଇଛନ୍ତି, ଦୀର୍ଘ 15 ବର୍ଷ ଦଳୀୟ ଲୋକ ବହୁତ ଜାଗାରେ ଦେଇଛନ୍ତି, ଏହାର ଦୁର୍ନୀତି ହେଇଛି ଏହାର ସତ୍ୟ, ଏଇଟାକୁ କେହି ଅଟକେଇ ପାରିବେନି। ରାଜ୍ୟରେ ଆବାସ ଅନିୟମିତତା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଗୟା ପ୍ରସାଦ କମିଟି ତଦନ୍ତ କରି ସାଂଘାତିକ ରିପୋର୍ଟ ଦେଇଥିଲେ। କେଉଁଠି 2-3 ହିତାଧିକାରୀ ଗୋଟିଏ ଘରକୁ ଦର୍ଶାଇଥିଲେ ତ ଆଉ କେଉଁଠି ପକ୍କା ଘର ପାଇଁ ଲାଞ୍ଚ ନିଆଯାଇଥିଲା। ସେହିପରି ଅନେକ ଘର ଅଧା ପନ୍ତରିଆ ଅବସ୍ଥାରେ ପାଇଥିଲା କମିଟି। ତେବେ ଗତ ଅଗଷ୍ଟ ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଯାଇ ରାଜ୍ୟକୁ କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ 9.5 ଲକ୍ଷ ପକ୍କା ଘର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।